ଡକ୍ଟର ମାନେ ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ କଲେନି, ତାଙ୍କର ଡେଥ୍ ହେଇଗଲା, ସେ କ'ଣ ଜମା ବି ଟ୍ରିଟମେଣ୍ଟ କଲେନି। ଆମେ SPM କ୍ୱାରେଣ୍ଟାଇନ୍ରେ ଥିଲୁ, ତାଙ୍କର କାଶ ଜ୍ୱର ହେଲା ବେଳେ ଆମେ ଜଗତସିଂହପୁର ମେଡ଼ିକାଲକୁ ଆଣିଲୁ। ଆଉ ବାପା, ମାମୁଁ, ଭାଇ ସମସ୍ତେ ମୋ ରେକର୍ଡ଼ିଂ ଶୁଣିବ, ମୋ ଧନୁକୁ ଟ୍ରିଟମେଣ୍ଟ କଲନି, ତମେମାନେ କେହି ମୁଁ ଏତେ ରିକ୍ୱେଷ୍ଟ କରି କହିଲେ ଆଇଲନି, ବୋଉ ତମେ ମୋତେ କହିଲ, ବାପା କ'ଣ ଯାଇପାରିବନି, ବାପା ଆସିପାରିବନି। ମୁଁ କହିଲି ମାମୁଁକୁ ଟିକେ ପଠାଅ, ମାମୁଁକୁ ପଠାଇଲନି, ବାପାଙ୍କୁ ପଠାଇଲନି। ମୁଁ ଆଣିକିରି ଏଠି ସେଠି ସେଠି ଏଠି ବହୁତ ଜାଗା ବୁଲିଲି, ତାପରେ କ'ଣ ହେଇଗଲା ଛାତି, ମୁଁ ଡକ୍ଟରଙ୍କୁ ଯାଇ ଡାକି ଆଣିଲି, ଡକ୍ଟର ଆଇଲେନି, ସାର୍ଟ ପ୍ୟାଣ୍ଟ ପିନ୍ଧି ଆସୁ ଆସୁ ଡେରି କଲେ, ତାପରେ ତାଙ୍କର କ'ଣ ହେଇଗଲା ମୋତେ ଅନେଇଲେନି, କଥା କହିଲେନି, ତାପରେ ଡକ୍ଟର ଆସିକିରି କିଛି ଟ୍ରିଟମେଣ୍ଟ କଲେନି। ମୁଁ ତାଙ୍କ ସାଙ୍ଗରେ ଯାଉଛି, ମୋ ଜୀବନରେ ଆଉ କିଛି ନାହିଁ।